ମୁଁ ଜାଣି ତାଙ୍କର ଆଜି କାମ ଅଛି ଆପଣ ଗୋଟେ ଡେଡଲାଇନ୍ ଦିଅନ୍ତୁ ସେଇ ତାରିଖ ଭିତରେ ଏଇଟା କମ୍ପ୍ଲିଟ୍ କରିବେ ଟାଙ୍କିର ଇଣ୍ଡିଭିଜୁଆଲ ଡେଡଲାଇନ୍ ଦିଅନ୍ତୁ ଜିଲ୍ଲାରେ କ'ଣ ଗାଇଡ଼ଲାଇନ୍ ଅଛି ମାନେ କେତେ ମାସରେ ଥରେ ହେବା କଥା କିନ୍ତୁ ବିଳମ୍ବ କାହିଁ ବିଳମ୍ବ ଯାହା ଘଟି ଯାଇଛି ଯେତିକି ଗାଇଡ଼ଲାଇନ୍ ହିସାବରେ 3-4 ମାସ ହେବା କଥା କିନ୍ତୁ କ୍ୱାର୍ଟରଲି ହେଲେ ସମସ୍ତେ ଭଲ ଗୋଟେ ବର୍ଷରେ ଆପଣ ଇଏ କରିବେ ଯେଉଁଟାକି 2 ମାସେ ମୁଁ ମୋ ହିସାବରେ 3 ମାସ ହେଉ କି 2 ମାସ ହେଉ କିନ୍ତୁ ଯାହା ଘଟିଯାଇଛି ମୋ ବିଧାୟକ ହେବା ଆଗରୁ ଘଟିଛି ଏବେ ମୁଁ ଖାଲି ଏତିକି କହିବି ଭବିଷ୍ୟତରେ ଗାଇଡ଼ଲାଇନ୍ ହିସାବରେ 2 ମାସରେ ମିଟିଂ ଆମେ କରିବୁ ଯେହେତୁ ଆଜିକା ମୋର ଅନ୍ୟ କିଛି କାର୍ଯ୍ୟକ୍ରମ ହୋଇଯାଇଛି ଏବଂ ମୋର କଲିଗ୍ ଯିଏ ଅଛନ୍ତି ଦୁର୍ଗା ବାବୁ ସେ ବି ଅନ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ହୋଇଯାଇଛନ୍ତି ଆଜିର ଯେଉଁ ମିଟିଂଟା ବିଡ଼ିଓ ମହୋଦୟ ଏବଂ ଯେଉଁମାନେ ପିଆର୍ଆଇ ମେମ୍ବର୍ସ ଅଛନ୍ତି ସେମାନେ କଣ୍ଟିନ୍ୟୁ କରିବେ ତା ସହିତ ସବୁ ମିଟିଂର ଗୋଟେ ମିନିଟ୍ସ ଅଫ୍ ମିଟିଂ ଆସେ ଯେ ମିଟିଂରେ ଆମେ କ'ଣ ଡିସ୍କସନ୍ ହେଲା ସେଇଟା ସବୁ ମେମ୍ବର ସବୁ ପାର୍ଟିସିପେଣ୍ଟସ୍ଙ୍କ ପାଖକୁ ଯିବ ତା ପରିବର୍ତ୍ତୀ ସମୟରେ ତା ଉପରେ ଆକ୍ସନ୍ ଆଇଟମ୍ କ'ଣ ଅଛି ତା ପରବର୍ତ୍ତୀ ମିଟିଂରେ ଆମେ ଡିସ୍କସ୍ କରିବା ପିଇବା ପାଣିର ସମସ୍ୟା ଆପଣ ମଧ୍ୟ କହୁଥିଲେ ପିଇବା ପାଣିର ସମସ୍ୟା କେବେ ଦୂର ହେଲା ଦେଖନ୍ତୁ ମୁଁ ଏବେ ଆସିକି ରିଭ୍ୟୁ ଆରମ୍ଭ କଲି ପିଇବା ପାଣି ସମସ୍ୟା ଯେତେବେଳେ ମୁଁ ଫାଷ୍ଟ ଇଲେକ୍ସନରେ ବୁଲୁଥିଲି ମୁଁ ଦେଖିଥିଲି ଟାଙ୍କି ତିଆରି ହେଇଯାଇଛି ପାଣି ପାଇପ୍ ପଡ଼ିଯାଇଛି ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଗୋଟେ ରିଭ୍ୟୁ କରିଥିଲି ଗୋଟେ ସର୍ଟ ରିଭ୍ୟୁ କରିଥିଲି କିଛି ଜାଗାରେ ଇଲେକ୍ଟ୍ରିଫିକେସନ୍ ହେଇନି ମୁଁ ଏଇନା ଅଫିସର୍ସମାନଙ୍କୁ କହିକି ଆସିଛି ଗୋଟେ ଟାଇମ୍ ଲାଇନ୍ ଭିତରେ କାମ କରନ୍ତୁ ଆପଣ କହିପାରିବେନି ଯେ ସବୁ ହେଇଯାଇଛି ସେ କରିନି ଇଏ କରିନି ସେ ସବୁ ପ୍ରକାରର କାର୍ଯ୍ୟକ୍ରମ କରିବାର ଯେଉଁ ଢାଞ୍ଚାଟା ସେଇଟା ବଦଳାଇବାକୁ ପଡ଼ିବ ଏବଂ ମୁଁ ତାକୁ ବଦଳାଇବି ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ତା କାର୍ଯ୍ୟକ୍ରମ ଆରମ୍ଭ ହେବ ଧନ୍ୟବାଦ।